ରେ ଲକ୍ଡାଉନର ସ୍ଥିତି ବଢ଼ିଲା ଆଜି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଲକ୍ଡାଉନର ସ୍ଥିତିକୁ ଆସନ୍ତା ମାସ ମେ ତିନି ତାରିଖ ଯାଏଁ ବଢ଼େଇଛନ୍ତି ଅବଧିକୁ ବଢ଼େଇଛନ୍ତି ଯାହାଦ୍ୱାରା ଏହି ମାଧ୍ୟମରେ ସେ ଦେଶବାସୀଙ୍କୁ ଦଶଟି ପରାମର୍ଶ ଦେଇଛନ୍ତି ପରାମର୍ଶ ଗୁଡ଼ିକ ମଧ୍ୟ ହେଲା ଲୋକମାନେ ସାମାଜିକ ଦୂରତା ବଜାୟ ରଖନ୍ତୁ ଘରୁ ବାହାରକୁ ବାହାରନ୍ତୁ ନାହିଁ ଅତ୍ୟାବଶ୍ୟକ ଜିନିଷର ଆବଶ୍ୟକତା ପଡ଼ିଲେ ଘରୁ ଜଣକୁ ବାହାରକୁ ଯିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଏବଂ ଏଥି ମଧ୍ୟ ସେ ଗୋଟିଏ ସୂଚନା ବା ପରାମର୍ଶ ଦେଇଛନ୍ତି जो लोकांनी राज्य बाहेर अंत हो जिल्हा बाहेर हो अंत अवधी पूरणपरे ही निसंत अंत जगा रहि परमर्श दे प्रधानमंत्री नरेंद्र मोदी सूचना जेहेतु दिल्ली दूरदर्शन कार्यक्रम रामायण को प्रसारित महाभारत आध्यात्मिक कार्यक्रम प्रसारित करो मनोरंजनप घर रहिवाप विरक्ती भाव प्रकाश नकर्यापणे रामायण देख्यापे महाभारत देख्यापैकी दे अपरपक्षे ओडीशार मुख्यमंत्री मान्यवर नवीन चलित पट्टनायकमास तिस तारीख जाय लकडन्र स्थिती बढाईले देशर जण प्रथम मुख्यमंत्री जे की এই লকডাউন কু প্রথমে বড়াইলে এটি মানবর মুখ্যমন্ত্রী নবীন পট্টনাক পরামর্শ দিয়েছেন ওড়শা রাজ্যবাসী এই কাজ এই যে লকডাউন রিটি কড়া কড়ি ভাবে পান করা লোক মানুষ সে পরামর্শ দিয়েছেন রামায়ণ দেখুন মহাভারত দেখুন এবং বিভিন্ন চ্যানেলগুলো অ্যানেলগুল যে আধ্যাত্মিক কার্যক্রমগুলো দিয়ে যাচ্ছে যে যথা

ପାଳନ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ୍ ବି ରବି କୁମାରଙ୍କ ସହ ପ୍ରମୋଦ କୁମାର ସାହୁ ଜେ ଫୋର୍ ନ୍ୟୁଜ୍